ଆକ୍ରମଣ କରିବ, ସେଇ କଥା କେବଳ ଚିନ୍ତା କରୁଛି ପାକିସ୍ତାନ। ଏଇ ଏବେ ଯେମିତି ନୂଆ ବର୍ଷରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କରିଛି। ସେଥିପାଇଁ ପାକିସ୍ତାନରୁ ଲୁଚି ଲୁଚି ଭାରତ ଭିତରେ ପ୍ରବେଶ କରିଛନ୍ତି 35 କୁଖ୍ୟାତ ଆତଙ୍କବାଦୀ। ଆଗକୁ ଭାରତରେ ଧୁମଧାମରେ ପାଳନ ହେବ ନୂଆ ବର୍ଷ, ଆଉ ଏହାର ଫାଇଦା ଉଠାଇ ପାକିସ୍ତାନରୁ ଭାରତ ଭିତରେ ପ୍ରବେଶ କରିଛନ୍ତି 35 ଆତଙ୍କବାଦୀ। ଭାରତ ଉପରେ ଆକ୍ରମଣ କରିବା ପାଇଁ ଜମ୍ମୁ କାଶ୍ମୀରରେ ଲୁଚି ରହିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭାରତୀୟ ଯବାନ ଚାରିପଟରୁ ଘେରି ରହିଛନ୍ତି। ଗଦା ଗଦା ବରଫ ଉପରେ ଆତଙ୍କବାଦୀମାନଙ୍କୁ ଜଗି ରହିଛନ୍ତି। ଚାଲିଛି ବରଫ ପାହାଡ଼ ଉପରେ ସର୍ଚ୍ଚ ଅପରେସନ। ନଜରକୁ ଆସିଲା ମାନେ ଆତଙ୍କବାଦୀଙ୍କ ଉପରେ ହେବ ଅତର୍କିତ ଆକ୍ରମଣ। ଜମ୍ମୁ କାଶ୍ମୀରର ସବୁ ଅଞ୍ଚଳରେ ଏବେ ଶକ୍ତ ସୁରକ୍ଷା ବଳୟ ରହିଛି। ସହର ଭିତରେ ଜୋରଦାର ଚେକିଂ କରାଯାଉଛି। ସବୁ ଯବାନଙ୍କ ହାତରେ ରହିଛି ମାରାତ୍ମକ ବନ୍ଧୁକ। ଗାଡ଼ିକୁ ଅଟକାଇ ଚେକିଂ କରୁଛନ୍ତି ସେନା। ସୂଚନା ମୁତାବକ, ପ୍ରବଳ ଶୀତର ଫାଇଦା ଉଠାଇ ଆତଙ୍କବାଦୀମାନେ ସୀମା ଡେଇଁ ଭାରତ ଭିତରେ ପ୍ରବେଶ କରିଛନ୍ତି। ବରଫପାତ ସମୟରେ ବରଫରେ ଲୁଚିବାକୁ ଚେଷ୍ଟା କରୁଥିବା ଏହି ଆତଙ୍କବାଦୀମାନଙ୍କୁ ରୋକିବା ପାଇଁ ଭାରତୀୟ ସେନା କିସ୍ତିୱାଡ ଓ ଡୋଡା ଜିଲ୍ଲାରେ ସର୍ଚ୍ଚ ଅଭିଯାନ ତୀବ୍ର କରିଛି। ସେନା ଓ ଅନ୍ୟ ସୁରକ୍ଷା ବାହିନୀ ବରଫ ଆଚ୍ଛାଦିତ ଅଞ୍ଚଳ, ଜଙ୍ଗଲ ଓ ଦୁର୍ଗମ ଉପତ୍ୟକାରେ ନିୟମିତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଚଳିତ ସପ୍ତାହରେ ଏହାକୁ ବ୍ୟାପକ କରାଯାଇଛି। ଆତଙ୍କବାଦୀଙ୍କୁ କୌଣସି ନିରାପଦ ଆଶ୍ରୟ ନ ଦେବା, ସପ୍ଲାଏ ଲାଇନ ଭାଙ୍ଗିବା ଓ ଜନବହୁଳ ଅଞ୍ଚଳକୁ ଆସିବାକୁ ରୋକିବା ଏହି ଅଭିଯାନର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପାକିସ୍ତାନର ଆତଙ୍କବାଦୀମାନେ ଜାଣିସାରିଲେଣି କି ଖରାପ ପାଗ ସେମାନଙ୍କୁ ସୁରକ୍ଷା ଆଉ ଦେଇପାରିବ ନାହିଁ। ଭାରତୀୟ ସେନାର ଅତର୍କିତ ଚଢ଼ାଉ ଫଳରେ ଆତଙ୍କବାଦୀମାନେ ଭୟରେ ଜମ୍ମୁ କାଶ୍ମୀର ଗାଁ ଛାଡ଼ି ଉଚ୍ଚ ପାହାଡ଼ ଉପରକୁ ଚାଲିଯାଇଥିବା ସୂଚନା ମିଳିଛି।